আজি বাপা তোতে কহিবি কথাটি শুଣିবু তু দেই মন কাহাকু মর তু কাହା কুଳମଣି ଜାଣିଛୁ କି ଗଣ୍ଠି ଧନ। আজি ବାପା ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ନିରିମଳ ଦୁହି ସରଗ ତରାଟି ସରଗର ଝରା ଫୁଲ ହସ ଭାଷା ତୋର କୌତୁକ ବାବୁ କି ମଧୁର କି ଡଉଲ। ଆଖି ଦୁଟି ତୋର ଆନନ୍ଦ ଉଜ୍ଜଳ ଚଞ୍ଚଳତା ପ୍ରତି ଅଙ୍ଗେ ଲବଣୀ ପିତୁଳା ସ୍ନେହ ସୁଧା ବଳ ଖେଳୁ ଖେଳ ନାନା ରଙ୍ଗେ। আজি ବାପା ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ବସୁ କେତେ ଜାତି ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହସେ ମାତି। କେବେ କିରେ ବାପା ଶୁଣିଛୁ ତୁ କାନେ ବାପ ବସି ବାପ କଥା କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ବାପ ଦାଦି ତୋର ଥିଲେ ଅତି ବଡ଼ ରଖି ଯାଇଛନ୍ତି ନାମ ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥ ଧାମ। କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି ଲକ୍ଷେ ଦେଉଳରେ ସଞ୍ଜ ଆଳତୀରେ ଜଳେ ତ ତାଙ୍କରି ବତି। আজি ବାପା ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ। ନଦୀ ବନ୍ଧ ସବୁ ତାଙ୍କରି କିରତି ଥିଲେ ବଡ଼ କାରିଗର ପଥର ଉପରେ ଆଙ୍କିଛନ୍ତି ଛବି ଅପରୂପ ମନୋହର। ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ ମଣିର ଜାତି ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମଜ ଜାତି। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ କିଏ ସାରି ହେବ ଗୁଣ ଜ୍ଞାନେ ତାଙ୍କୁ କିଏ ସାରି ହେବ ତେଜେ। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା ନୀତି ମନେ ମନେ ଗୁଣି ହେଉଥାଉ ପୂର୍ବ ପୁରୁଷଙ୍କ କଥା। ଭଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୁଳ ତୋ ପୂର୍ବ ପୁରୁଷ ତାଙ୍କ ସନ୍ତାନ ହେଉ କଥା ମନୁ ନ ଭୁଲ। আজি ବାପା ତୋତେ କହିବି କଥାଟି ଶୁଣିବୁ ତୁ ଦେଇ ମନ କାହାକୁ ମର ତୁ କାହା କୁଳମଣି ଜାଣିଛୁ କି ଗଣ୍ଠି ଧନ।